ଏଠି ମାଆଙ୍କୁ ଆଣିକି ଏଠି ଧୋଇ ଦେଇନାହାନ୍ତି। ମା ଏଇଠି ଅଛି, ଏଇଟା ହେଉଛି ପୁରୁଷାନୁଗାମୀ ପୂଜା ହେଇକି ଅଛି। ଯେବେଠାରୁ ଗାଁ ସୃଷ୍ଟି ହେଲାଣି ସେବେଠାରୁ ଏଠି ମା ଅଛନ୍ତି। ମା ଏଠି କବାଟ ଉପରେ ଛିଡ଼ା ହେଇଛନ୍ତି, ଯାହାଫଳରେ କି ଏ ଗାଁରେ କାହାର କବାଟ ନାହିଁ। ମା ଗୋଟେ କବାଟ ଉପରେ ଛିଡ଼ା ହେଇଛନ୍ତି, ଗୋଟେ ବନ୍ଧ ଅଛି, କବାଟ ଉପରେ ମା ଛିଡ଼ା ହେଇଛନ୍ତି। ମା ହେଉଛନ୍ତି ଦଶଭୁଜା ଦୁର୍ଗା, ପରମବୈଷ୍ଣବୀ, ଏଠି ଅନ୍ନଭୋଗ ନିଷେଧ, ସେଇପାଇଁ ଗାଁ ଠାରୁ ଦୂରେଇକି ଅଛନ୍ତି। କୌଣସି ଫଳ ଅନ୍ନଭୋଗ ଏଠି ହେବ ନାହିଁ। ଯାହା ହେବ ପଞ୍ଚାମୃତ ଭୋଗ, ଛେନା କଦଳୀ ନଡ଼ିଆ ଦୁଧ ବସା ଦେଇ ଏ ପଞ୍ଚାମୃତ ଭୋଗ, ନଚେତ ଫଳମୂଳ ଭୋଗ, ନଚେତ ବାଲ୍ୟ ଭୋଗ। ଏଠି ଯିଏ ଯେଉଁଥିପାଇଁ ଏଠି ମାନସିକଟି ରଖୁଛି, ଯିଏ ଡୋରିଟି ବାନ୍ଧୁଛି, ଏ ଡୋରି କାହିଁ ସବୁ ବନ୍ଧା ଯାଉଛି। ଆଜି ଦେଖନ୍ତୁ ଶହ ଶହ ଘୋଡ଼ା, ହଜାର ହଜାର ଘୋଡ଼ା, ଏବେ ବି 50 ଫୁଟ ତଳୁ ଖୋଲିଲା ବେଳକୁ ବି ମାଟି ଘୋଡ଼ା ବାହାରୁଛି। ମା କବାଟ ଉପରେ ଛିଡ଼ା ହେଇଛନ୍ତି। ଏଠି ଯିଏ ଏଠି ଯେଉଁଥିପାଇଁ ଏଠି ମାନସିକ ରଖିବ, ଏଠି ଡୋରିଟି ବାନ୍ଧିବ, ମଙ୍ଗଳବାର ଶନିବାର ସଂକ୍ରାନ୍ତି ପୂର୍ଣ୍ଣିମାରେ ଆଇଁଷ ପାଳିବ, ମାଆଙ୍କ ପାଦୁକା ଟିକେ ପାଇବ, ମାଆଙ୍କୁ ଟିକେ ଡାକୁଥିବ, ମା ଖରା ଖେନା ଟିକେ ଘରେ ସଞ୍ଚାଳିତା ଦେଉଥିବ, ନିଶ୍ଚିତ ଜୟ ଜୟ ହେଇସାରିଲା ପରେ ଗୋଟେ ମାଟି ଘୋଡ଼ା ଦେବ। ଇଏ ହେଉଛି ତା ବିଶ୍ୱାସ। ବିଶ୍ୱାସ ବୋଲି ଜିନିଷ ଏଠି ଅଛି, ଯାହାଫଳରେ କି ଆଜି ଶହ ଶହ ଘଣ୍ଟ ଘୋଡ଼ା, ହଜାର ହଜାର ଘୋଡ଼ା, ଏ ସବୁ ମାନସିକ ଘୋଡ଼ା। କେହି ଏମିତି ଗୋଟେ ଦେଇନି ଯେ ମୁଁ ଗୋଟେ ଘୋଡ଼ା ଦେବି, ମୋ ନାଁ ରହିବ, କି ମୋତେ 5 ଲୋକ ଜାଣିବେ। ନା, ଯିଏ ମାଆଙ୍କ ଠାରୁ ପାଇଛି ସେ ଗୋଟେ ଘୋଡ଼ା ଆଣିକି ବିଶ୍ୱାସ ବୋଲି ଜିନିଷ ଏଠି ଅଛି, ଯାହାଫଳରେ କି ମା କବାଟ ଉପରେ ଛିଡ଼ା ହେଇଥିବା ହେତୁ ଏ ଗାଁରେ